ରାତି ଅନେକ ହେଲାଣି। ପୁରା ସହରଟା ନିସ୍ତବ୍ଧ, ଶୂନଶାନ। ହେଲେ ମୋ ଆଖିକୁ ଜମା ନିଦ ଲାଗୁନି। କାହିଁକି ନିଦ ଲାଗୁନି? କେତେ ରାତି ହେଇଗଲାଣି, ଜମା ବି ମୁଁ ଶୋଉନି। ହୃଦୟରେ ବହୁତ ଉଙ୍କି ମାରୁଥିବା କଥାକୁ କାହା ଆଗରେ କହିବି? ବହୁତ ଦୁଃଖ ଲାଗୁଛି। ଯାହାର ହାତ ଧରି ମୁଁ ବାଟ ଚାଲିବାକୁ ପାଇଁ ଇଚ୍ଛା କରିଥିଲି, ସେ ଯଦି ମୋର କଥାକୁ ବୁଝିପାରୁନି, ତାହେଲେ ଦୁନିଆରେ କାହାକୁ ମୋ ନିଜର କଥା କହିବି? ଦର୍ଶକ ବନ୍ଧୁ, ଏ କାହାଣୀଟି ଗୋଟେ ସ୍ତ୍ରୀର ଚରିତ୍ର ଉପରେ ଆଧାରିତ। ସେ ଯେ କେତେ କଷ୍ଟ ପାଏ, କେତେ ଦୁଃଖ ପାଏ, ଫିର୍ ବି ସେ ନିଜ ଛାତିର ଦୁଃଖକୁ, ନିଜ ଛାତିର କୋହକୁ ନିଜ ହୃଦୟରେ ରଖି ସବୁଦିନ ପାଇଁ କୋଇ କୋଇ ହେଇ କାନ୍ଦି ରହେ। ହେଲେ ତା କଥା ବୁଝିବାକୁ କେହି ଚେଷ୍ଟା କରନ୍ତି ନାହିଁ। ତା ହୃଦୟର କିଛି ମଳିନ କଥା ମୁଁ ଆପଣଙ୍କ ମନ ପାଖରେ ରଖୁଛି। ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିବ ବୋଲି ମୋର ବହୁତ ବିଶ୍ୱାସ ଅଛି। ତୁମକୁ ମୁଁ ବହୁତ ଭଲ ପାଏ। ସାରା ଜୀବନ ତମ ସହ ରହିବା ପାଇଁ ଚାହେଁ। ମୁଁ ମରିବା ପାଇଁ ପସନ୍ଦ କରିବି। ତୁମକୁ ଟିକେ କଷ୍ଟ ହେଉ, ସେ କେବେ ବି ହେଲେ ମୁଁ ଚାହିଁବି ନାହିଁ। ତମେ ବି ମୋତେ ଭଲ ପାଉଛ, ବହୁତ ଭଲ ପାଉଛ। ମୋର ଯତ୍ନ ବି ବହୁତ ନେଉଛ। ସବୁବେଳେ ସବୁ ବିପଦରୁ ମୋତେ ତୁମେ ରକ୍ଷା କର। ତୁମଠାରୁ ଗୋଟିଏ ମୁହୂର୍ତ୍ତ ଅଲଗା ରହିବା ମୋ ଦ୍ୱାରା ସମ୍ଭବ ନୁହେଁ। ତମେ ହିଁ ମୋ ପାଇଁ ମୋ ଦୁନିଆ। ଜାଣିନି କ'ଣ ପାଇଁ ତମେ ସବୁବେଳେ ଦୋଷ ଦିଅ। ତମ ଦେହର ଖରାପ ହେବାର କାରଣ ବି ମୋ ପାଇଁ ତମର ଅସୁବିଧା ହେଉଛି। ମୋ ପାଇଁ ତମେ ସବୁବେଳେ ରାଗୁଛ ଆଉ ଟେନସନ୍ ବି ରହୁଛ। ବହୁତ କଷ୍ଟ ହୁଏ କି ନିଜଠାରୁ ବେଶୀ ଭଲ ପାଉଥିବା ମଣିଷ ଯେବେ ଏକଥା କହେ। ତମକୁ ଯାହା ପସନ୍ଦ ଲାଗେ ମୁଁ ଚେଷ୍ଟା କରେ ତମର ସେ ଇଚ୍ଛାକୁ ପୂରଣ କରିବା ପାଇଁ। ମୁଁ ଚାହେଁନି ମୋ ପାଇଁ ତୁମେ ମନ ଦୁଃଖରେ ରୁହ ବୋଲି। ମୁଁ ଜାଣିନି ତମେ ଯେବେ ମୋ ଉପରେ ରାଗି କଥା ନ ହୁଅ, ତୁମେ କେମିତି ରହିପାର। ମୁଁ ଯେ କେତେ ରାତି ଅନିଦ୍ରାରେ କାଟିଛି, ଅଦିନ ଶ୍ରାବଣରେ ଭିଜିଛି, ତାର କଳ୍ପନା ନାହିଁ। ତମେ ଟିକେ ଖୁସିରେ ରହିବ ବୋଲି ଇଚ୍ଛା ନଥାଇ ବି ତମର ସବୁ କଥାକୁ ହସି ହସି ଗ୍ରହଣ କରିଛି। ଠିକ୍ ସମୟରେ ଖାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁ ତମେ କୁହ ବୋଲି କରେ। ମୋ ପାଇଁ ତମ ଖୁସି ସବୁଠାରୁ ଆଗରେ। ତାପରେ ଜାଣିପାରୁନି ମୁଁ କ'ଣ ପାଇଁ ଏମିତି। ମୋତେ ହିଁ ସବୁବେଳେ ଦୋଷୀ ଲାଗୁଛି। ନିଜକୁ ନିଜ ଜୀବନ ଅଭିଶାପ ପରି ଲାଗୁଛି। ତମେ ଆସିବା ପରେ ମୁଁ ବଞ୍ଚିବା ଶିଖିଛି। ତମେ ଯଦି ଏମିତି ରାଗିବ, କୁହ, ମୁଁ ନିଜ କାହାକୁ କହିବି। ଜୀବନରେ ବହୁତ ଝଡ଼ଝଞ୍ଜା ଆସେ। ବେଳେବେଳେ ଆମ ପାଖରେ ସବୁ କିଛି ଥାଇକି ବି ଭାରି ଏକୁଟିଆ ଲାଗେ। ଆମେ ଏମିତି ଜଣକୁ ଖୋଜୁ ଯାହା କାନ୍ଧରେ ମଥା ରଖି କାନ୍ଦି ପାରିବା, ହୃଦୟର ସମସ୍ତ ବେଦନା ତାକୁ କହିପାରିବା ଏବଂ ସୁଖ ଦୁଃଖର ସବୁକିଛି ପ୍ରୟାସକୁ ନିଜ ଭିତରେ ବାଣ୍ଟି ପାରିବା। ତମେ ରାଗୁଛ ମୁଁ ଟିକେ ଡେରିରେ କଲ୍ କଲେ। ତମେ ରାଗୁଛ ତୁମ ଛଡ଼ା କାହା ସହିତ କଥା ହେଲେ। ତମେ ରାଗୁଛ ଠିକ୍ ସମୟରେ ଅଫିସରୁ ନ ଆସିଲେ। ଜାଣେ ତମକୁ ମୋର ଚିନ୍ତା ରହୁଛି, କିନ୍ତୁ ତମେ ଏସବୁ ପାଇଁ ମୋ ଉପରେ ରାଗିଲେ ମୋର ସବୁ କାମ ଭୁଲ ହେଉଛି।
ମୁଁ ଅଶାନ୍ତିରେ ରହୁଛି, ବିଚଳିତ ହେଉଛି, ସବୁବେଳେ ଏ ଚିନ୍ତାରେ ରହୁଛି। ତମେ କାହିଁକି ବୁଝିପାରୁନ? ମୁଁ କିଛି କାମ କରୁଥିବି, ମୋର ପରିବାରର କାହା ସହ କଥା ହେଉଥିବି, କିଏ ବନ୍ଧୁ ହୋଇଥିବ। ବେଳେବେଳେ ଏମିତି ଲାଗୁଛି ମୁଁ ତୁମକୁ ପାଇବା ଆଶାରେ ମୋର ସମସ୍ତ ନିଜ ଲୋକଙ୍କୁ ହରେଇ ଦେଉଛି। ମୁଁ ସମସ୍ତଙ୍କ ସହ ମିଶିକି ରହିବା ପାଇଁ ଚାହେଁ। ମୋର ବଡ଼ ଖୁସି ଦରକାର ନାହିଁ। ଯଦି ମୁଁ ଶାନ୍ତିରେ ଖାଇପାରିବିନି, ଶୋଇପାରିବିନି, କୁହ ଏମିତି ଜୀବନ ଥାଇକି କି ଲାଭ? ତମକୁ ବୁଝେଇ ବୁଝେଇ ଥକି ଗଲେଣି, ହେଲେ ତମେ ଥରେ ବୁଝିବା ପାଇଁ ଚାହୁଁନ। ପୃଥିବୀରେ ଏମିତି କିଛି ବି ସମ୍ପର୍କ ନାହିଁ ଯେଉଁଥିରେ ସମସ୍ୟା ଆସେନି। କିନ୍ତୁ ତମେ ଏ ପାଇଁ ବି ରାଗିବ? ମୁଁ କହୁନି ସବୁବେଳେ ମୁଁ ଠିକ୍, କିନ୍ତୁ ଆମ ଭିତରେ ଯାହା ବି ଅସୁବିଧା ହେଉଛି ସବୁ ତମ ରାଗ ପାଇଁ। ହୁଏତ ତମ ସ୍ତ୍ରୀ ପ୍ରତି ବିଶ୍ୱାସ ନାହିଁ, ନହେଲେ କ'ଣ ତମେ ଏ କଥା କହିଥାନ୍ତ କି ତମେ ମୋ ସ୍ତ୍ରୀ, ତମର କର୍ତ୍ତବ୍ୟ ମୁଁ ଯାହା କହିବି ଶୁଣିବ ଆଉ କରିବ ବୋଲି। ଆଖି ବନ୍ଦ କରି ତମକୁ ଭଗବାନଙ୍କ ପରି ବିଶ୍ୱାସ କରେ, ହେଲେ ଜାଣିପାରୁନି ମୋର ଭୁଲ କ'ଣ। ତମେ ଟିକେ ଟିକେ କଥାରେ ରାଗୁଛ କ'ଣ ପାଇଁ? ତମକୁ ବିଶ୍ୱାସ କରି ଭଲ ପାଇକି ଏତେ ବାଟ ଆସିଛି, ତମେ ହିଁ ଯଦି ନ ବୁଝିବ, ଏମିତି ଅବୁଝା ହେବ, ମୁଁ କ'ଣ କରିବି କୁହ? ତମ ବିନା ମୋର କିଏ? ନିଜର ଅଛି କୁହ, କାହାକୁ କହିବି ନିଜ ମନର କଥା? ତୁମ ବିନା ରହିପାରିବିନି କି ତୁମର ଏତେ ସାରା ନିୟମ ଭିତରେ ମୁଁ ଚଳିପାରୁନି। ଏମିତି ଲାଗୁଛି ଦିନ ମୁଁ ମରିଯାଇଥିବି, କିନ୍ତୁ ତମେ ଥରେ ବି ମୋତେ ବିଶ୍ୱାସ କରିବନି କି ମୋ କଥାକୁ ବୁଝିବନି। ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଯାହାକୁ ଏତେ ଭଲ ପାଏ ତା ପାଇଁ ଯଦି ଅଲଡ଼ା ଏ ଜୀବନ ଥାଇକି ଆଉ କି ଲାଭ? ବିବାହ ପରେ ଝିଅଟିଏ ବାପ ଘର ପାଇଁ ସାତ ପର ହୋଇଯାଏ। ଆଉ ଯାହା ହାତ ଧରି ଆସେ, ସ୍ୱାମୀ ହେଇ ଯଦି ସେ ସ୍ତ୍ରୀକୁ ଅବିଶ୍ୱାସ କରିବ, ସବୁ ଛୋଟ କଥା ଧରିକି ରହିବ, ତାହେଲେ ଗୋଟିଏ ନାରୀର ନିଜର କିଏ? ଆପଣମାନେ କୁହନ୍ତୁ, ମୋର ଭୁଲ ରହିଲା କେଉଁଠି? ସମସ୍ତଙ୍କୁ ନିଜର କରି ଚଳିବା କ'ଣ ମୋର ଭୁଲ? ସମସ୍ତଙ୍କୁ ଭଲ ପାଇବା ଦେବା କ'ଣ ମୋର ଭୁଲ? ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ନିଜର ମତାମତ, ଆଉ କୁହନ୍ତୁ ମୋର ଭୁଲ ରହିଲା କେଉଁଠି? ଏ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ, ଯାହାକୁ ଅଧିକ ଭଲ ପାଉଛନ୍ତି ତାଙ୍କୁ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ଦେଖିଲା ପରେ ଯଦି କାହାର ହୃଦୟରେ ଟିକେ ପରିବର୍ତ୍ତନ ଆସେ, ଆଉ ସେମାନେ ମୋ ଭଳି ମଧ୍ୟ କଷ୍ଟ ନ ମିଳୁ ତାଙ୍କୁ, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।